ଗୋଟେ କଳାସିରି ଗ୍ରାମରୁ କଲ୍ ଅଛି, ଗୋଟେ ସାପ ପଶିଛି ଯେ କି ତାଙ୍କ ଛଣ ଗଦା ଭିତରେ, ଦେଖିବା ସାପଟି କି ସାପ, ଆଗେ ପହଞ୍ଚି ସାପଟା ଦେଖିବା, ତାପରେ ବନ୍ଧା ହେଇଛି ନା କ'ଣ ଟିକେ ତା ମୂଳ ରସିରେ ଟିକେ ବନ୍ଧା ହେଇଯାଇଛି। ବିଲେଇ କିଏ ତିନିଟା ମୂଷା ଧରି ସାରିଲାଣି ଭଲ କୁଆଡେ ପଳେଇବା ଭିତରେ କୋଉଠି ଥିବ ଚାଳ ଉପରେ କୋଉଠି ଥିଲା ପଦେ ପଦେ ଯିବ ସେପଟ କରୁ ପେଲେ ଚାକୁଣ୍ଡା ଗଛକୁ ସେଇଟା ଖାଲି ଏପଟ ସେପଟ ହଉଛନ୍ତି ଏଇ ଘରଟା ଦେଖିବୁ ହେ ମୂଷା ସାପ ବା କି ଆଖି ପିଟୁ ଲାଗେ ସେ ଦେଇ ପଳେଇବ ସାପଟି ତ ଏ ଛଣ ମଧ୍ୟ ବି ତ ଆମେ ଖେଳେଇ ସାରିଲୁଣି ନାହିଁ, ତାର ବାଟ ଅଛି ଯେ କି ଲାଟିନ୍ ଘର ବାଟେ, ସେ ତା ପଛ ଘର ଇଟା ପାଖରେ ଅଛି, ଇଟା ବାଡ଼ି ଭିତରେ ଅଛି, ଦେଖିବା ଯେକି ଲାଟିନ୍ ଘର ପାଖରୁ ଏଇ ପଛ ବାଟକୁ ଏଇ କାଠ ବାଡ଼ି ପ୍ଲସ୍ ଇଟା ପାଖରେ ବାଟ ଅଛି, ସେ ଯେ କି ଇଟା ଭିତରକୁ ସାପଟି ପଳିଯାଇଛି ଫଟୋ ଉଠେଇବି ମାନେ ଏପରି ନେଇକି ଦେଖିଲ ସେ ଶେକରୁ ପଳେଇଯାଇଛି।
ଫଳାସିରି ଗ୍ରାମର ଗୋଟେ ସାପ ନାଗ ସାପ ଉଦ୍ଧାର କରିଥିଲୁ, ତାକୁ ଯାଇକି ତା ଜାଗାରେ ଆମେ ଛାଡ଼ି ଦେଉଛୁ ବଣରେ, ମନ ଖୁସିରେ ପଳେଇବ। Okay।